ଏମାନେ ଏଠି ଏସସି ଚାମ୍ବରରେ ବସି ସାରା ଓଡ଼ିଶାର ଶିକ୍ଷାକୁ ଧ୍ୱଂସ କରିସାରିଲେଣି ଆମେ କରାଇଦବୁ ନାହିଁ ସାରା ଓଡ଼ିଶାର ନିଆଁ ଜଳିବ ଆନ୍ଦୋଳନ ଭାଗ ଅଫିସ ଭିତରେ ଥାଇକି ଆମକୁ ଦେଖା କରିନାହାନ୍ତି ଆମେ କାଲି ଠାରୁ ବସାଇଲୁଣି ଡିଏସସି ଡାଇରେକ୍ଟର ମୋର ଏଠି ନେତା ମନ୍ତ୍ରୀ ଅଫିସର ସମସ୍ତେ ଘୋଟାଲା କରିଛନ୍ତି ପିଲାଙ୍କୁ ତାଙ୍କର ହକ୍ ଦରକାର ଆମକୁ ଜେଲ୍ ପୁରେଇଲେ ଆନ୍ଦୋଳନକୁ ଜେଲ୍ରେ ସେ ଫୁରେଇ ପାରିବେ ନାହିଁ ଆମେ ତାଙ୍କ ଲାଞ୍ଚକୁ ବନ୍ଦ କରିବୁ ଶିକ୍ଷାର ଦୁର୍ନୀତି ଯେଉଁ ଚାଲିଛି ଏମାନେ ଏଠି ଏସସି ଚାମ୍ବରରେ ବସି ସାରା ଓଡ଼ିଶାର ଶିକ୍ଷାକୁ ଧ୍ୱଂସ କରିସାରିଲେଣି ଆମେ କରାଇଦବୁ ନାହିଁ ସାରା ଓଡ଼ିଶାର ନିଆଁ ଜଳିବ ଆନ୍ଦୋଳନ ଭାଗ ଅଫିସ ଭିତରେ ଥାଇକି ଆମକୁ ଦେଖା କରିନାହାନ୍ତି ଆମେ କାଲି ଠାରୁ ବସାଇଲୁଣି ଆଲୋଚନା କରନ୍ତି କାହିଁକି ଏମାନେ ଏଠି ଦରମା ପାଇକି ଅଛନ୍ତି।